ନମସ୍କାର। ମୁଁ ଆପଣମାନଙ୍କୁ ଆଜି ସଦାବିହାରୀ ଫୁଲ ଗଛର କିଛି ଉପକାରିତା ଜଣାଇବାକୁ ଆସିଛି। ଦେଖନ୍ତୁ, ଏଠି ପିଙ୍କ କଲର୍ର ସଦାବିହାରୀ ଫୁଲ, ଏଇଟା ହେଉଛି ହ୍ୱାଇଟ୍ କଲର୍ର ସଦାବିହାରୀ ଫୁଲ, କିନ୍ତୁ ଉପକାରିତା ଏକା। ପିଙ୍କ କଲର୍ ଯଦି ଆମେ ଫୁଲ ନେବା କି ପିଙ୍କ କଲର୍ ଗଛର ଯଦି ଉପକାରିତାକୁ ଆମେ ଗ୍ରହଣ କରିବା, ତ ବହୁତ ଭଲ ହୋଇଥାଏ। ନିହାତି ଭାବରେ ଆପଣମାନଙ୍କୁ ଏ ଉପକାରିତା ମୁଁ ଜଣାଇବାକୁ ଯାଉଛି। ଆପଣମାନେ ବି ମୋତେ ଫଲୋ କରିବେ। ଦେଖନ୍ତୁ, ସଦାବିହାରୀ ଫୁଲ ଗଛ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଠି ଧଳା ଅଛି, ଗୋଲାପୀ ବି ଅଛି। ଆମେ ଏଠି ଗୋଲାପୀ ସଦାବିହାରୀ ଫୁଲ ଗଛ ବିଷୟରେ କିଛି ଆଲୋଚନା କରିବା। ଆପଣମାନେ ତ ଚାଲି ଜାଣିଥିବେ, ଆଜିକା ଯୁଗରେ ଘରେ ଘରେ ଆମର ଡାଇବେଟିସ୍ ରୋଗ। ଯେକୌଣସି ଘରକୁ ଯିବେ, କାହାର ନା କାହାର ଡାଇବେଟିସ୍ଟେ ଥିବ। ଡାଇବେଟିସ୍ ରୋଗ ପାଇଁ ଆମେ ମେଡ଼ିସିନ ଖାଉଛନ୍ତି। ଖାଆନ୍ତୁ, କିଛି କଥା ନାହିଁ। ତା ସହିତ ବି ଆମେ ଯଦି ଘରୋଇ ଉପଚାର ଟିକେ କିଛି କରିବା, ତ ଆମର କ୍ଷତି କିଛି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ଏଇ ସଦାବିହାରୀ ଗଛ ବିଷୟରେ। ଆମେ ଯଦି ସଦାବିହାରୀର ପତ୍ରକୁ ଡାଇବେଟିସ୍ ରୋଗ ପାଇଁ ନେବା, ତ ବହୁତ ଭଲ ହୋଇଥାଏ। ସଦାବିହାରୀ ପତ୍ର 4ରୁ 5ଟି ନେବା, ଖାଲି ପେଟରେ ତାକୁ ଚୋବେଇ ଖାଇକି ପାଣି ପିଇଦେବା। ଯଦି ଆପଣଙ୍କୁ ଚୋବେଇ ଖାଇବାରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ କ'ଣ କରିବେ? ସେ ପତ୍ରକୁ ବାଟି ନେବେ। ବାଟି ନେଇକି ତାର ରସକୁ ପିଇ ପାଣି ପିଇ ପାରିବେ। ଆଉ ଯଦି ତା ବି ଆପଣଙ୍କୁ ଅସୁବିଧା ହେଉଛି, ଆପଣ କ'ଣ କରିବେ? ସଦାବିହାରୀର ଫୁଲ 5ରୁ 6ଟି ନେବେ, ନେଇ ଗରମ ପାଣିରେ ତାକୁ ପକେଇଦେବେ। ସିଏ ମାନେ କିଛି ସମୟ ଗଲା ପରେ, ଘଣ୍ଟେ ଘଣ୍ଟେ ପକେଇଦେବେ, ତାର ରଙ୍ଗ, ପାଣିଟା ବି ରଙ୍ଗ ହେଇଯିବ, ସେ ଗୋଲାପୀ ଗୋଲାପୀ ହେଇଯିବ। ସେ ଫୁଲଟିକୁ କାଢ଼ି ଦେଇକି ସେ ପାଣିକୁ ଆମେ ମାନେ ଆପଣମାନେ ପିଇପାରିବେ। ଆଉ ଗୋଟେ ଭଲ ଗୁଣ କ'ଣ ସଦାବିହାରୀ ଫୁଲ ଗଛର? ଆମ ଦେହରେ ଯଦି କାଛୁ କୁଣ୍ଡିଆ ହେଉଛି, ତ ଆମେ ସଦାବିହାରୀର ପତ୍ର ଛିଡ଼େଇ ଦେଲେ ଯେଉଁ କ୍ଷୀର ବାହାରେ, ଯେଉଁ ନସିଟା ବାହାରେ, ତାକୁ ଆମେ ସେ ଜାଗାରେ ଲଗେଇଲେ ସେ ଜାଗାଟା ମଧ୍ୟ ଆମ ପାଇଁ ବହୁତ, ସେ ଔଷଧଟା ଭଲ କାମ କରିଥାଏ, ଭଲ ହେଇଯାଇଥାଏ ଆମର ସେ ଜାଗାଟା। ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି। ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଛି, ତ ଆପଣଙ୍କ ମୁହଁରେ ଗ୍ଲେଜ୍ କମିଯାଉଛି, ଆମେ ଯେଉଁ ପ୍ରଥମେ କହିଲି ସଦାବିହାରୀ ଫୁଲ ପତ୍ରର ରସକୁ ପିଇଲେ ଡାଇବେଟିସ୍ କମିଥାଏ, ସେଇଭଳି ଆମେ ଯଦି ଖାଲି ପେଟରେ ସେ ପତ୍ରର ରସକୁ ବା ଚୋବେଇକି ପତ୍ର ଖାଇବା, ତ ଆମ ମୁହଁରେ ବି ଚମକ ଆସିଥାଏ, ଆମ ମୁହଁର ଗ୍ଲୋ କମି ନଥାଏ, ଆମର ଏଜ୍ ଯେତେ ହେଲେ ବି ଏଜ୍ କମ୍ ହେଲା ପରି ଲାଗିଥାଏ। ଆଉ ଗୋଟେ କଥା ଆପଣମାନଙ୍କୁ ବି କହିବି ଏ ସଦାବିହାରୀ ଫୁଲ ବିଷୟରେ, ଫୁଲ ଗଛ ବିଷୟରେ। ଯେତେବେଳେ ବି ଆପଣମାନେ ନେଉଛନ୍ତି ସଦାବିହାରୀ ଫୁଲକୁ କିମ୍ବା ଫୁଲର ପତ୍ରକୁ କିଛି ଔଷଧିକ ଗୁଣ ଜାଣିକି